ନମସ୍କାର। କେବେ ଭାବିଛନ୍ତି, ଭାରତ ଭଳି ଏକ ବିଶାଳ ଦେଶରେ ପ୍ରତ୍ୟେକ ସହରୀ ପରିବାରକୁ ଗୋଟିଏ ପକ୍କା ଘର ଦେବାର ସ୍ୱପ୍ନ କେତେ ବଡ଼ ହୋଇପାରେ? ତେବେ ଚାଲନ୍ତୁ, ଆଜି ଆମେ ସେହି ସ୍ୱପ୍ନକୁ ସାକାର କରିବା ପାଇଁ କାମ କରୁଥିବା ପିଏମ୍ଏୱାଇ ୟୁଅର୍ବାନ୍ ମିଶନ ବିଷୟରେ ଜାଣିବା। ହଁ, ଏଇଟା ସତରେ ଗୋଟେ ବହୁତ ବଡ଼ ପ୍ରଶ୍ନ, ନୁହେଁ କି? ଯେଉଁ ଦେଶରେ ପ୍ରତିଦିନ ହଜାର ହଜାର ଲୋକ ଭଲ ଜୀବନ ଆଶାରେ ଗାଁରୁ ସହରକୁ ଆସୁଛନ୍ତି, ସେମାନଙ୍କୁ ରହିବା ପାଇଁ ଛାତଟିଏ ଦେବା କିଛି ସହଜ କଥା ନୁହେଁ। ଆଉ ଏହି ବିରାଟ ଆହ୍ୱାନକୁ ସାମ୍ନା କରିବା ପାଇଁ ହିଁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ତେବେ ଏହି ପୂରା ମିଶନର ମୂଳ ଲକ୍ଷ୍ୟ ହେଉଛି ବାସ୍ ଗୋଟିଏ କଥା, ପ୍ରତ୍ୟେକ ଯୋଗ୍ୟ ସହରୀ ପରିବାରର ମୁଣ୍ଡ ଉପରେ ଯେମିତି ନିଜର ଗୋଟିଏ ଛାତ ଥାଉ। ଏହି ମିଶନର ଆରମ୍ଭ ହେଲା 2015 ମସିହାରେ। ଆଉ ଏହାର ଲକ୍ଷ୍ୟ କେବଳ ଇଟା ସିମେଣ୍ଟର ଘର ତିଆରି କରିବା ନଥିଲା। ଏହାର ଲକ୍ଷ୍ୟ ଥିଲା ସହରରେ ରହୁଥିବା ପ୍ରତ୍ୟେକ ଯୋଗ୍ୟ ପରିବାରକୁ ଏକ ପକ୍କା ଘର ଦେବା, ଯାହାକି ଏକ ସମ୍ମାନଜନକ ଜୀବନର ମୂଳଦୁଆ। ତେବେ ପ୍ରଶ୍ନ ଉଠେ, ପୂର୍ବରୁ ବି ତ ଯୋଜନା ଥିଲା, କିନ୍ତୁ ସେଗୁଡ଼ିକ କାହିଁକି ସେତେ ସଫଳ ହେଲାନି? ଦେଖନ୍ତୁ, ମୁଖ୍ୟ ସମସ୍ୟା ଥିଲା ସବୁକିଛି ଅଲଗା ଅଲଗା ଚାଲୁଥିଲା ଆଉ ପ୍ରକଳ୍ପ ଉପରେ ଠିକ୍ ଭାବରେ ନଜର ରଖାଯାଇ ପାରୁନଥିଲା। କିନ୍ତୁ ପିଏମ୍ଏୱାଇୟୁ ଏହି ପୁରୁଣା ଢାଞ୍ଚାକୁ ବଦଲେଇ ଦେଲା। ଏହା ଏକ ସମନ୍ୱିତ ପ୍ଲାଟଫର୍ମ ଆଣିଲା ଆଉ ଟେକ୍ନୋଲୋଜି ବ୍ୟବହାର କରି ପ୍ରତ୍ୟେକ ଘରର ପ୍ରଗତିକୁ ଟ୍ରାକ୍ କଲା। ଏତେ ବଡ଼ ଲକ୍ଷ୍ୟକୁ ପୂରା କରିବାକୁ ହେଲେ ଗୋଟେ ସ୍ମାର୍ଟ ପ୍ଲାନ୍ ତ ଦରକାର, ନୁହେଁ କି? ସେଥିପାଇଁ ପିଏମ୍ଏୱାଇୟୁକୁ ଚାରୋଟି ମୁଖ୍ୟ ଭାଗରେ ବାଣ୍ଟି ଦିଆଗଲା, ଯାହାଫଳରେ ଅଲଗା ଅଲଗା ଆବଶ୍ୟକତା ଥିବା ଲୋକଙ୍କୁ ସାହାଯ୍ୟ କରାଯାଇପାରିବ। ଦେଖନ୍ତୁ, ଏହି ଯୋଜନାର ଚାରିଟା ମୁଖ୍ୟ ରାସ୍ତା ଅଛି। ପ୍ରଥମ, ବସ୍ତିରେ ରହୁଥିବା ଲୋକଙ୍କ ପାଇଁ ସେହି ଜାଗାରେ ହିଁ ନୂଆ ଘର ତିଆରି କରିବା। ଦ୍ୱିତୀୟ, ଘର କିଣିବା ପାଇଁ ଲୋନ୍ ଉପରେ ସୁଧ ଛାଡ଼। ତୃତୀୟ, ସରକାରୀ ଓ ବେସରକାରୀ ଭାଗିଦାରୀରେ ବଡ଼ ହାଉସିଂ ପ୍ରୋଜେକ୍ଟ ତିଆରି କରିବା। ଆଉ ଶେଷରେ, ଯେଉଁମାନଙ୍କ ପାଖରେ ନିଜ ଜମି ଅଛି, ସେମାନଙ୍କୁ ଘର ତିଆରି ପାଇଁ ସିଧାସଳଖ ଟଙ୍କା ଦେବା। ଚାଲନ୍ତୁ, ଏଗୁଡ଼ିକୁ ଗୋଟିଏ ଗୋଟିଏ କରି ଟିକେ ଭଲରେ ବୁଝିବା। ପ୍ରଥମ ଉପାୟଟି ହେଉଛି ବିଶେଷ କରି ବସ୍ତିବାସିନ୍ଦାଙ୍କ ପାଇଁ। ଏଥିରେ ସେମାନଙ୍କୁ ନିଜ ଜାଗାରୁ ନ ହଟେଇ ସେହି ସ୍ଥାନରେ ହିଁ ପ୍ରାଇଭେଟ୍ ଡେଭଲପରଙ୍କ ସାହାଯ୍ୟରେ ଭଲ ପକ୍କା ଘର ତିଆରି କରି ଦିଆଯାଉଛି। ଆଉ ଏଇଟା ହେଉଛି ସେହି ଯୋଜନା ଯାହା ଲକ୍ଷ ଲକ୍ଷ ମଧ୍ୟବିତ୍ତ ପରିବାରଙ୍କୁ ବହୁତ ସାହାଯ୍ୟ କରିଛି। କଳ୍ପନା କରନ୍ତୁ ଟିକେ, ଆପଣଙ୍କର ହୋମ୍ ଲୋନ୍ର କିସ୍ତି କମିଯାଉଛି, କାରଣ ସରକାର ଆପଣଙ୍କ ତରଫରୁ ସୁଧର କିଛି ଅଂଶ ଦେଉଛନ୍ତି। ଏହା ହିଁ ସିଏଲ୍ଏସ୍ଏସ୍, ଯାହା ଘର କିଣିବାକୁ ବହୁତ ସହଜ କରିଦେଇଛି। ତାପରେ ଆସୁଛି ଏଏଚ୍ପି, ଯେଉଁଠି ସରକାର ଆଉ ପ୍ରାଇଭେଟ୍ କମ୍ପାନୀ ମିଶି ବଡ଼ ବଡ଼ ଆପାର୍ଟମେଣ୍ଟ ପ୍ରକଳ୍ପ ତିଆରି କରୁଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବଜାରରେ କମ୍ ଦାମରେ ଅଧିକରୁ ଅଧିକ ଘର ଉପଲବ୍ଧ କରାଇବା। ଆଉ ଶେଷରେ ଯେଉଁଟା, ସେଇଟା ହେଉଛି ବିଏଲ୍ସି। ଏହା ସେହି ପରିବାରମାନଙ୍କୁ ସଶକ୍ତ କରୁଛି, ଯେଉଁମାନଙ୍କ ପାଖରେ ନିଜର ଜମି ଅଛି। ସରକାର ସେମାନଙ୍କୁ ସିଧା ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଦେଉଛନ୍ତି, ଯାହାଫଳରେ ସେମାନେ ନିଜ ଇଚ୍ଛା ଅନୁସାରେ ନିଜ ଘର ତିଆରି କରିପାରୁଛନ୍ତି। ଏହା ପ୍ରକୃତରେ ଲୋକଙ୍କ ହାତରେ ଶକ୍ତି ଦେବା ଭଳି କଥା। ତେବେ କାଗଜପତ୍ରରେ ତ ଏସବୁ ବହୁତ ଭଲ ଲାଗୁଛି, କିନ୍ତୁ ପ୍ରକୃତରେ କ'ଣ ହୋଇଛି? ବାସ୍ତବରେ କେତେ କାମ ଆଗେଇଛି? ଆସନ୍ତୁ, ସେଇ ପ୍ରଗତି ଉପରେ ଟିକେ ନଜର ପକାଇବା। ଦେଖନ୍ତୁ, ଏହି ସଂଖ୍ୟାଗୁଡ଼ିକ ନିଜେ ପୁରା କାହାଣୀ କହିଦେଉଛନ୍ତି। ଲକ୍ଷ୍ୟ ଥିଲା 1.12 କୋଟି ଘର ତିଆରି କରିବାର, କିନ୍ତୁ ସରକାର ଲକ୍ଷ୍ୟଠାରୁ ବି ଅଧିକ, ପ୍ରାୟ 1.20 କୋଟି ଘରକୁ ମଞ୍ଜୁରୀ ଦେଇଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିମଧ୍ୟରୁ 85 ଲକ୍ଷରୁ ଅଧିକ ଘରର କାମ ସମ୍ପୂର୍ଣ୍ଣ ହୋଇ ଲୋକଙ୍କୁ ହସ୍ତାନ୍ତର କରାଯାଇ ସାରିଲାଣି। 85 ଲକ୍ଷ! ଏହା କେବଳ ଗୋଟେ ସଂଖ୍ୟା ନୁହେଁ। ଏହା ହେଉଛି 85 ଲକ୍ଷ ପରିବାରର କାହାଣୀ, 85 ଲକ୍ଷ ସ୍ୱପ୍ନର ସାକାର। ଏତେ ସଂଖ୍ୟକ ଲୋକଙ୍କୁ ସେମାନଙ୍କର ନିଜ ଘରର ଚାବି ଦେବା ଏକ ଅବିଶ୍ୱସନୀୟ ଉପଲବ୍ଧି। କିନ୍ତୁ ଏହି ଯୋଜନାର ସବୁଠୁ ବଡ଼ ଏବଂ ସୁନ୍ଦର ସଫଳତା ବୋଧହୁଏ ଏଇଟା, ପ୍ରାୟ 80% ଘର ମହିଳାଙ୍କ ନାଁରେ କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ମିଳିତ ନାଁରେ ପଞ୍ଜୀକୃତ ହୋଇଛି। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ପରିବାରରେ ମହିଳାଙ୍କ ସ୍ଥିତି ମଜବୁତ ହେବା, ଆର୍ଥିକ ସୁରକ୍ଷା ମିଳିବା। ଏହା କେବଳ ଘର ଦେଉନାହିଁ, ଏହା ଏକ ସାମାଜିକ ପରିବର୍ତ୍ତନ ଆଣୁଛି। ତେବେ ଏହି ସୁନ୍ଦର ଚିତ୍ରର ଅନ୍ୟ ଏକ ପାର୍ଶ୍ୱ ମଧ୍ୟ ଅଛି, କାରଣ କୌଣସି ବଡ଼ ଯୋଜନା ବିନା ଆହ୍ୱାନରେ କେବେ ବି ସଫଳ ହୁଏ ନାହିଁ। ତେବେ ଚାଲନ୍ତୁ ଦେଖିବା, ପିଏମ୍ଏୱାଇ your ଯାତ୍ରାରେ କ'ଣ କ'ଣ ବାଧାବିଘ୍ନ ଆସିଛି। ଏତେ ବଡ଼ ସଫଳତା ସତ୍ତ୍ୱେ ପ୍ରଶ୍ନ ଉଠୁଛି, କ'ଣ ସବୁକିଛି ଠିକ୍ଠାକ୍ ଥିଲା? ବାସ୍ତବତା ହେଉଛି ନା, ଏହି ଯାତ୍ରା ବେଶ୍ କଣ୍ଟକିତ ଥିଲା ଏବଂ କିଛି ଗୁରୁତର ସମସ୍ୟା ମଧ୍ୟ ସାମ୍ନାକୁ ଆସିଛି। ସବୁଠୁ ବଡ଼ ସମସ୍ୟା ହେଲା ସହରରେ ଜମିର ଅଭାବ ଆଉ ଆକାଶ ଛୁଆଁ ଦାମ। ଏହାଛଡ଼ା ଅନେକ ଜାଗାରେ ନିର୍ମାଣର ଗୁଣବତ୍ତାକୁ ନେଇ ପ୍ରଶ୍ନ ଉଠିଛି। ଆଉ ଗୋଟେ ବଡ଼ ଚିନ୍ତାର ବିଷୟ ହେଲା କିଛି ଘର ଏତେ ଦୂରରେ ତିଆରି ହୋଇଛି ଯେ ଲୋକମାନେ ସେଠି ରହିବାକୁ ରାଜି ହେଉନାହାନ୍ତି, କାରଣ ସେମାନଙ୍କ କାମ କରିବାର ଜାଗା ବହୁତ ଦୂର। ଏହା ଏକ ବାସ୍ତବିକ ଆହ୍ୱାନ। ତେବେ ଏହି ସମସ୍ୟାଗୁଡ଼ିକର ସମାଧାନ କ'ଣ? ଭଲ କଥା ହେଉଛି, ସରକାର ଏହି ଆହ୍ୱାନଗୁଡ଼ିକରୁ ଶିକ୍ଷାଲାଭ କରିଛନ୍ତି ଏବଂ ଏହି ଯୋଜନାକୁ ଆହୁରି ଭଲ କରିବା ପାଇଁ କିଛି ନୂଆ ପଦକ୍ଷେପ ନେଉଛନ୍ତି। ସମାଧାନ ପାଇଁ ସରକାର କିଛି ସ୍ମାର୍ଟ ପଦକ୍ଷେପ ନେଇଛନ୍ତି, ଯେମିତିକି ପ୍ରକଳ୍ପଗୁଡ଼ିକୁ ପୂରା କରିବା ପାଇଁ ଅଧିକ ସମୟ ଦିଆଯାଇଛି, ସହରକୁ କାମ କରିବାକୁ ଆସୁଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ସୁଲଭ ଭଡ଼ା ଘରର ବ୍ୟବସ୍ଥା କରାଯାଉଛି, ଆଉ ଟେକ୍ନୋଲୋଜି ଏକ ବଡ଼ ଭୂମିକା ଗ୍ରହଣ କରୁଛି। ଡ୍ରୋନ୍ ଏବଂ ଏଆଇ ମାଧ୍ୟମରେ ପ୍ରକଳ୍ପଗୁଡ଼ିକୁ ଉପରେ ନଜର ରଖାଯାଉଛି, ଯାହା ଦୁର୍ନୀତି କମାଇବାରେ ସାହାଯ୍ୟ କରୁଛି। ଏହି ଗୋଟିଏ ଉଦ୍ଧୃତି ବୋଧହୁଏ ପୂରା କଥାଟାକୁ ବୁଝାଇ ଦେଉଛି। ପିଏମ୍ଏୟୁ ଅର୍ବାନ୍ କେବଳ ଇଟା ଓ ସିମେଣ୍ଟର କାହାଣୀ ନୁହେଁ। ଏହା ଲୋକଙ୍କ ଜୀବନରେ ସମ୍ମାନ, ସୁଯୋଗ ଏବଂ ସୁରକ୍ଷା ଆଣିବାର ଏକ ପ୍ରୟାସ। ଏହା ପ୍ରକୃତରେ ଏକ ସାମଗ୍ରିକ ପରିବର୍ତ୍ତନର ମୂଳଦୁଆ। ତେବେ ଶେଷରେ ପ୍ରଶ୍ନ ସେଇଠି ରହିଲା। ସମସ୍ତଙ୍କ ପାଇଁ ଘର ମିଶନ କ'ଣ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଯାଉଛି, ନା ଏହା ଭାରତର ସହରୀ ବିକାଶର ଏକ ଲମ୍ବା ଯାତ୍ରାର କେବଳ ଆରମ୍ଭ ମାତ୍ର? ଏହା ନିଶ୍ଚିତ ଭାବେ ଏକ ବିଚାର କରିବାର ବିଷୟ। ଧନ୍ୟବାଦ।